चलो बाबा रे खेती फटाई नी तो रे जगदानी और चले लो जी को हे जय जय शिव शंभु ना गौरी Bye.
କିନ୍ତୁ ମୋର ଅବସ୍ଥା କିପରି ପରିଣତ ହେବ ଦେବିକ ତମେ ଖଳବଳକୁ ଚାପକ ନଗର ପଠାଅ ଏବଂ ସନ୍ନତାଙ୍କରେ ଜରା ବାଣ ମାର ତାପରେ କଣ କରିବି ତ ସେ ଯେପରି ଘରେ କିଛି କାମ କରିପାରିବ ନାହିଁ କିଛି ଉପାୟ ନ ପାଇ ଚାନ୍ଦ ସପତ୍ରକୁ ବିବାହ କରାଇବ ଏବଂ ମଧୁ ସାଜରେ ଦର୍ଶନ କରାଇବ ସନ୍ନତା ଭଉଣୀ କନକର ପ୍ରଧାନ କରି ଚାନ୍ଦ ଠାରୁ ମଗ୍ନ ବିଦ୍ୟା ହରଣ କର ତେବେ ଯାଇ ମୂର୍ତ୍ତିରେ ପୂଜା ପାଇବ ଠିକ ଅଛି ରେ ତୁ ଯାହା କହିଲେ ମୁଁ ଯାଇ କରିବି।